Hello friend, welcome to my channel. ଏହା ହେଉଛି ଶିଆଳି ବେଳାଭୂମି। ଏହା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏରସମା ବ୍ଲକ ଏବଂ ବାଲିକୁଦା ବ୍ଲକ ଦୁଇ ପଟେ ଏହାକୁ ରାସ୍ତା ଅଛି, କିନ୍ତୁ ଶିଆଳି ବେଳାଭୂମି ଏରସମା ବ୍ଲକରେ ଯାଉଛି। ତ ଆପଣମାନେ ଏଠାକୁ ଆସି ବୁଲି ମନୋରଞ୍ଜନ କରିପାରିବେ। ଏହା ବହୁତ ସୁନ୍ଦର ଜାଗା। ଏଠାରେ ସମୁଦ୍ର ଘେରି ଝାଉଁ ଜଙ୍ଗଲ, ବହୁତ ଭଲ ଭଲ ଜାଗା ଅବସ୍ଥିତ ଅଛି। ତ ଆପଣମାନେ ଏଠିକି ଆସି ବୁଲିପାରିବେ। ଦେଖନ୍ତୁ, ଏଇଟା ସମୁଦ୍ର ବେଳାଭୂମି। ଏଠି ଲହଡ଼ି ମାଡ଼ ନ ହେବା ପାଇଁ ଝାଉଁର କାଠ ପୋତା ଯାଇଛି। ଏଠି ଆଗରୁ ପଥରର ବନ୍ଧ ଦିଆଯାଇଥିଲା, କିନ୍ତୁ ସମୁଦ୍ର ସମୟକ୍ରମେ ଏହାକୁ ଖାଇ ଚାଲି ଧ୍ୱଂସ ବିଧ୍ୱଂସ କରିଦେଇଛି। ତ ବର୍ତ୍ତମାନ ଏଇଟା ଝାଉଁର କାଠ ପୋତା ଯାଇଛି, ଯାହାଦ୍ୱାରା ସମୁଦ୍ର ବେଳାକୁ ସୁରକ୍ଷିତ ରଖିବା ପାଇଁ। ତ ଆପଣମାନେ ଆସିବେ, କିଛି ବୁଲନ୍ତୁ, ବଣଭୋଜି କରି ଭରପୁର ମଜା ନେଇପାରିବେ। ତ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଶିଆଳିର ପ୍ରାୟତଃ ସବୁ ଜାଗା ମୁଁ କଭର୍ କରିବାକୁ ଚେଷ୍ଟା କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର ବି କରନ୍ତୁ, ତଳେ ଥିବା ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏମିତି ନୂଆ ନୂଆ ମୁଁ ବୁଲିବାକୁ ଯାଇଥିଲି। ମୋର ଝିଅ, ମୋର ୱାଇଫ୍, ମୁଁ, ଆମେ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏଇଠି ଅଛି ପାନ୍ଥ ନିବାସ। ଆପଣ ଏଠି ରହି ବି ପାରିବେ। ଭଲ ଜାଗା, ବହୁତ ଭଲ ଜାଗା। ଏଠି ଖୋଳା ଯାଇଛି, ଗୋଟେ ନଦୀ ସ୍ୱତନ୍ତ୍ର କରାଯାଇଛି, ଯାହାଦ୍ୱାରା ଲହଡ଼ିଟା କୂଳ ନ ଛୁଇଁ ନଦୀରେ ମାଡ଼ ହେବ, ସେଥିପାଇଁ ଖୋଳା ଯାଇଛି। ପଛରେ ଅଛି ଝାଉଁ ଜଙ୍ଗଲ। ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ସଲ୍ଭ ହେଇଗଲା। ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଅତି ସୁନ୍ଦର ଜାଗା। ଆପଣ ମନ ଭରି ଗାଧେଇ ବି ପାରିବେ। ତା ସାଇଡ଼ରେ ଅଛି କଳାବେଦୀ। କଳାବେଦୀ କି ନାହିଁ, କଳାବେଦୀରେ ଗୋଟେ ଅଛି ଆନଭି ରିସୋର୍ଟ ସେଣ୍ଟର, ଯେଉଁଥିପାଇଁ ଯେଉଁଠିକି ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଦର୍ଶାଇ ଦେବି। ଏଇଟା ଝାଉଁ ଜଙ୍ଗଲ ଭିତରକୁ ଯେଉଁ ଝାଉଁ ଜଙ୍ଗଲ ଅଛି, ତା ଭିତରେ ପିଲାମାନେ ଭୋଜି କରୁଛନ୍ତି। ତ ଆପଣମାନେ ବି ଆସି ଭୋଜି ବି କରିପାରିବେ। ବହୁତ ଭଲ ଜାଗା, ଅତି ସୁନ୍ଦର ଜାଗା। ଦେଖନ୍ତୁ, ଝାଉଁର ଜଙ୍ଗଲ ଇଏ, ଭରପୁର ଝାଉଁ ଜଙ୍ଗଲ। ଭିତରେ ପଶିଗଲେ ବି ଆପଣ ଦେଖିପାରିବେନି।